ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳେ ସକାଳେ ଆଜି ମୋର କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ମା ପ୍ରଥମେ ହେଉଛି କଳମ ଶାଗ ତୋଳିଲା, ଦେନ୍ ତାପରେ ସେ ତାକୁ ଭଲ ଭାବେ ବାଛିଦେଲା। ତାପରେ ବାପା ହାଟରୁ ଆସିଥିଲେ। ଆଜି କ'ଣ ମାଛ ଆସିଛି, ବିଲେଇ କୁକୁର ସବୁ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ କେଉଁ ମାଛ ଆସିଛି। ତ ଆଜି ଆମର ଆଜି ଭାକୁଡ଼ିଆ ମାଛ ଆସିଥିଲା। ଏଇଟା ଦେଶୀ ଭାକୁଡ଼ିଆ ମାଛ। ଦେଖନ୍ତୁ, ପୁରା ବଡ଼ ସାଇଜ୍ର ମାଛଟା ଥିଲା। ଖାଲି ଭାକୁଡ଼ିଆ ମାଛ ଆସିନାହିଁ, ତା ସହିତ ଆସିଥିଲା ଟଣିଆ ଚିଙ୍ଗଡ଼ି ମାଛ। ଏଇଟା ଟଣିଆ ଚିଙ୍ଗଡ଼ି ମାଛ। ତାପରେ ହେଉଛି ମା ତାର କେଳାକେଳି କଲା। ଦେନ୍ ମୁଁ ଆସିକି ମାଛଟା, ଭାକୁଡ଼ିଆ ମାଛକୁ ସଫା କରିଦେଲି। ମା ସେଠି ଚିଙ୍ଗୁଡ଼ି ମାଛ କରୁଥିଲା, ମୁଁ ଭାକୁଡ଼ିଆ ମାଛ ଆସିକି ସଫା କରି ପକେଇଲି। ଦେନ୍ ହେଉଛି ଆଜି ମା କ'ଣ ସବୁ ଆଇଟମ୍ ବନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କଳମ ଶାଗ, ଏଇଟା ଗିମା ଭଜା। ତାପରେ ହେଉଛି ଏଇଟା ହେଉଛି ମାଛ ଭଜା। ଶୁଖିଲା ଲଙ୍କା ପିଆଜ ଦେଇକି ମା ମାଛ ଭଜା କରିଛି। ଦେନ୍ ହେଉଛି ଏଇଟା ସେଇ ଟଣିଆ ଚିଙ୍ଗଡ଼ି ମାଛକୁ ସେ ପତ୍ରପୋଡ଼ା ବନେଇଛି, କଞ୍ଚା ଆମ୍ବ ଦେଇକି ପତ୍ରପୋଡ଼ା ବନେଇଛି। ଦେନ୍ ହେଉଛି ଏଇଟା ମାଛ ଆଳୁ ଝୋଳ ବନେଇଥିଲା, ଆଳୁ ପକେଇକି। ଏଇଟା ଝୋଳ ଥିଲା, ମାଛ ଆଳୁର ଝୋଳ। ଦେନ୍ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ମା ପିଠା ବନେଇଥିଲା, ବିରି ଚାଉଳ ନଡ଼ିଆ ପକେଇ କଢ଼ାରେ ବହୁତ ସୁନ୍ଦର ପିଠା ବନେଇଥିଲା। ତ ସାଙ୍ଗମାନେ, ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ବାଏ ବାଏ।